ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଏ। ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର ଓ ଲବଣ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା ବିଷୟରେ ଜାଣିବା। ଅକ୍ସିଜେନ୍ ସହ ପ୍ରତିକ୍ରିୟା। ଲୁହା ଓ ବାୟୁର ଅକ୍ସିଜେନ୍ ସହ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହୁଏ, ଯାହାକୁ ରଷ୍ଟ ବା କଳଙ୍କି କୁହାଯାଏ। Fe+O2 + H2 ତୀର ଚିହ୍ନ Fe2O3। Fe ହେଉଛି ଆଇରନ୍, O2 ହେଉଛି ଅକ୍ସିଜେନ୍, H2 ହେଉଛି ଜଳ ଓ Fe2O3 ହେଉଛି ଆଇରନ୍ ଅକ୍ସାଇଡ୍। ସେହିପରି ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲେ ଫେରିକ୍ ହାଇଡ୍ରକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହା ଲାଲ ଲିଟମସକୁ ନୀଳ କରିଥାଏ। ଯଦି କୌଣସି ଜଳୀୟ ଦ୍ରବଣରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲେ ନୀଳ ହୁଏ, ତେବେ ମିଶ୍ରଣଟି କ୍ଷାରୀୟ ଅଟେ। ଯଦି କୌଣସି ଜଳୀୟ ଦ୍ରବଣରେ ନୀଳ ଲିଟମସ୍ ବୁଡ଼ାଇଲେ ଲାଲ ହୁଏ, ତେବେ ମିଶ୍ରଣଟି ଅମ୍ଳୀୟ ଅଟେ। ଯଦି କୌଣସି ଜଳୀୟ ଦ୍ରବଣରେ ଉଭୟ ଲିଟମସ୍ କାଗଜର ରଙ୍ଗ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେବେ ମିଶ୍ରଣଟି ନ୍ୟୁଟ୍ରାଲ୍ ବା ଉଦାସୀନ ଅଟେ। ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ମିଶିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲେ ମ୍ୟାଗ୍ନେସିୟମ୍ ହାଇଡ୍ରକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହୁଏ। ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଅଟନ୍ତି। ସଲଫର୍ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ସଲଫର୍ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ, S+O2SO2। ସେହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହେଲେ ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି ହୁଏ। ଏହି ଅମ୍ଳ ଯୋଗୁଁ ନୀଳ ଲିଟମସ୍ କାଗଜ ଲାଲ ହୁଏ। SO2 + H2 H2SO3। H2SO3 ହେଉଛି ସଲଫ୍ୟୁରସ୍ ଅମ୍ଳ। କୋଇଲା ବା ଅଙ୍ଗାର ଜଳିଲେ ତାପଶକ୍ତି ସହ କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହା ବର୍ଣ୍ଣହୀନ ଗ୍ୟାସ୍, C+O2 CO2। ଏହା ଜଳରେ କମ୍ ତାପମାତ୍ରାରେ ଦ୍ରବଣୀୟ, କିନ୍ତୁ ଉଚ୍ଚ ଚାପ ପ୍ରୟୋଗ କଲେ ଅଧିକ ମାତ୍ରାରେ ଦ୍ରବଣୀୟ ହେବ। ମୃଦୁ ପାନୀୟ ବୋତଲ ଡବା ଖୋଲିଲେ ବୁଦ୍ ବୁଦ୍ ହୋଇ ଗ୍ୟାସ୍ ବାହାରିଥାଏ। ଏହା ହେଉଛି କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍। ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହେଲେ କାର୍ବନିକ୍ ଅମ୍ଳ ସୃଷ୍ଟି ହୁଏ। CO2 + H2O = H2CO3। H2CO3 ହେଉଛି କାର୍ବନିକ୍ ଅମ୍ଳ। ଆୟୋଡିନ୍ ଓ ଅକ୍ସିଜେନ୍ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ସାଧାରଣତଃ ଅଧାତୁ ଗୁଡ଼ିକର ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ଅଟନ୍ତି। ଜଳ ସହ ପ୍ରତିକ୍ରିୟା। ସୋଡିୟମ୍ ଧାତୁ ଯାହା ବିଜ୍ଞାନାଗାରରେ ଉପଲବ୍ଧ ହୋଇପାରେ, ଏହା ଅତ୍ୟଧିକ ପ୍ରତିକ୍ରିୟାଶୀଳ ମୌଳିକ। ବାୟୁର ଅକ୍ସିଜେନ୍ ସହ ଓ ଜଳ ସହ ଏହା ପ୍ରତିକ୍ରିୟା କରି ପ୍ରଚୁର ତାପ ସୃଷ୍ଟି କରୁଥିବାରୁ ଏହାକୁ ଅନ୍ୟ ପଦାର୍ଥ ଭଳି ଖାଲି ବୋତଲରେ ରଖାଯାଏ ନାହିଁ, କିମ୍ବା ଫସ୍ଫରସ୍କୁ ରଖିବା ଭଳି ଜଳରେ ରଖାଯାଏ ନାହିଁ। ଚଉଡ଼ା ମୁହଁ ଥିବା କାଚ ବୋତଲରେ କିରୋସିନି ଭର୍ତ୍ତି କରି ସେଥିରେ ସୋଡିୟମକୁ ବୁଡ଼ାଇ ରଖାଯାଏ। ଆବଶ୍ୟକ ସମୟରେ ଛୋଟ ଖଣ୍ଡକୁ ଟଙ୍ଗ୍ସ୍ ସାହାଯ୍ୟରେ ଧରି ଫିଲ୍ଟର କାଗଜ ଦ୍ୱାରା କିରୋସିନିକୁ ପୋଛି ଦିଆଯାଏ ଏବଂ ବାୟୁର ସଂସ୍ପର୍ଶରେ ନ ଆସିବା ପାଇଁ ତୁଲା ଦ୍ୱାରା ପତଳା ଭାବେ ଘୋଡ଼ାଇ ରଖାଯାଏ। ଜଳ ଓ ସୋଡିୟମ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ତୀବ୍ରତର ହୋଇଥିବା ଯୋଗୁଁ ସୋଡିୟମ୍ ଖଣ୍ଡଟି ଜଳରେ ଇତଃସ୍ତତ ଭାବେ ଗତି କରେ। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବାରୁ ବିକର୍ ବା ଗ୍ଲାସଟିକୁ ଛୁଇଁଲେ ଉତ୍ତପ୍ତ ଜଣାଯାଏ। ଏହି ପ୍ରତିକ୍ରିୟାରୁ ସୋଡିୟମ୍ ହାଇଡ୍ରକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହେବା ଯୋଗୁଁ ଲାଲ ଲିଟମସ୍ ନୀଳ ହୋଇଥାଏ। Na+H2NaOH। NaOH ହେଉଛି ସୋଡିୟମ୍ ହାଇଡ୍ରକ୍ସାଇଡ୍। ସୋଡିୟମ୍ ଭଳି ପୋଟାସିୟମ୍ ମଧ୍ୟ ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପୋଟାସିୟମ୍ ହାଇଡ୍ରକ୍ସାଇଡ୍ ଏବଂ ତାପ ଶକ୍ତି ସୃଷ୍ଟି କରେ। ଏହାକୁ ମଧ୍ୟ କିରୋସିନିରେ ବୁଡ଼ାଇ ରଖାଯାଏ। କ୍ୟାଲସିୟମ୍ ଓ ଲିଥିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିଥାନ୍ତି।
ମ୍ୟାଗ୍ନେସିୟମ୍ ଓ ଆଲୁମିନିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିଥାନ୍ତି। ଲୁହା ଜଳ ସହ ବହୁତ ଧୀର ଗତିରେ ପ୍ରତିକ୍ରିୟା କରିଥାଏ। ଏହାକୁ ପଲଙ୍କି କୁହାଯାଏ।